ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଓ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ଆନୁଷଙ୍ଗିକ ଭାବେ ଉଦ୍ଘାଟନ କରିଥିଲେ। ବିଓ ଜଗବନ୍ଧୁ ଜେନା ମୁଖ୍ୟ ଅତିଥି ଓ ଓଷ୍ଟା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବାର୍ଷିକ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ହୃଦୟସ୍ପର୍ଶୀ ଭାଷଣ ପ୍ରଦାନ କରିଥିଲେ। ସରପଞ୍ଚ ତପନୀ ଭୂୟାଁ, ସଦସ୍ୟା ମଧୁବିତା ମହାନ୍ତି, ଏପିଓ ଜ୍ୟୋତ୍ସ୍ନା ରାଣୀ ପ୍ରଧାନ, ଜଳେଶ୍ୱର ମଣ୍ଡଳ ଓଷ୍ଟା ସଭାପତି ସୁକୁମାର ମିଶ୍ର, ପରିଚାଳନା କମିଟିର ସଭାପତି କେଦାର ଚରଣ ଗିରି, ଜୋକାପାଟଣା ହାଇସ୍କୁଲର ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ପରିଡ଼ା, ସିଆର୍ସିସି ମୀନା ପରିଡ଼ା, ତାରାପଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ସଞ୍ଜୀବ କୁମାର ପ୍ରାମାଣିକ ବିଦ୍ୟାଳୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ର ମଧୁସୂଦନ ମିଶ୍ର ବେଦ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ଅନୁରାଧା ରାଉଳ ଗୀତା ପାଠ କରିଥିଲେ। ସଙ୍ଗୀତ ଗୁରୁ ସ୍ୱରଜ ଦାସ ମହାପାତ୍ରଙ୍କ ରଚନା ସଂଯୋଜନାରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବିଭାଗରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଶିକ୍ଷକ ସତ୍ୟରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାବୁଲା ମୁର୍ମୁ, ଶେଖ ନିସାର ଅହମ୍ମଦ, ସବିତା ସାମଲ, ଦେବସ୍ମିତା ଗିରି, ଆଦ୍ୟାଶା ହେମ୍ବ୍ରମ, ଆଶିଷ କୁମାର ଦତ୍ତ, ପ୍ରଣତି ବାଳା ଦତ୍ତ, ଶୁଭଶ୍ରୀ ଭୂୟାଁ, ମମତା ଭଞ୍ଜ, ପ୍ରଦୀପ କୁମାର ଦାସ, ଅମ୍ବରୀ ପାତ୍ର, ମୌସୁମୀ ପାଳ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।